ଆମେ ଯିବା ବିଦେଶ୍ୱର ଠାକୁରଙ୍କୁ ଦେଖିବା ପାଇଁ ଦେଖିବା କୋଉଠି ଠାକୁର ପହଞ୍ଚିଲେଣି। Audio Jungle. मेला पड़िया आगमन कर अल्प समय मध्य प्रभु प्रभु जाति भगवान कहते हो पूरा दिन आम आशा रखू मानसिक रखू अंचल दुख दूर हो दुर्गता दूर हो महामारी कोरोना भाई मारात्मक महामारी ବିଦେଶ୍ୱର ଠାକୁରଙ୍କୁ ଦେଖିବା ପାଇଁ ଦେଖିବା କୋଉଠି ଠାକୁର ପହଞ୍ଚିଲେଣି। କାହାର ଭାଇ ଦେଖା ବସିଯାଇଛି।
ସ୍ରୋତ ହେଉଛନ୍ତି ଅନୁଭୂତିର ଠାକୁର ଅନୁଭବର ଠାକୁର କେହି ଯାଇଛି ଭକ୍ତ କେହି ନାହିଁ ଫେରିଛି ରିକ୍ତ ହସ୍ତ ହୋଇ ତାଙ୍କ ଦୁଆରକୁ ଯିଏ ଯାଇଛି ଭକ୍ତ ଭକ୍ତି ଭାବରେ ସେ ନିଶ୍ଚିତ ତାହାର ଡାକ ଶୁଣିଛନ୍ତି ମନସ୍କାମନା ପୂରଣ କରିବା ପାଇଁ ସେଇ ଇନ୍ଦ୍ରେଶ୍ୱର ଯାହାଙ୍କର ମହିମା ବିଶ୍ୱବ୍ୟାପୀ ସାରା ଓଡ଼ିଶାରେ ମର୍ମେ ମର୍ମେ ଅନୁଭବ କରୁଛନ୍ତି ଶ୍ରଦ୍ଧାଳୁ ଭାଇମାନେ ମାଆମାନେ ଆଜି ସୋରିଷ ପକାଇବାକୁ ଜାଗା ନାହିଁ ବଡ଼ ଦାଣ୍ଡରେ ଯେଭଳି ରଥଯାତ୍ରା ସମୟରେ ଜଣାର୍ଣ୍ଣବ ହୋଇଥାଏ ଆଜି ଜଙ୍କିଆ ଦାଣ୍ଡ ଝୁରେ ଝୁରେ ସଂକୀର୍ତ୍ତନ ମଣ୍ଡଳୀର ଫଳ କରତା Hey, stand up. Dagger